लालचंद ज्वेलर्स, गुलाबी रिश्तों के लिए कुछ खास। नमस्कार दर्शक बंधु, डिबेट टाइम को आपण को स्वागत करुच्छी मु अविनाश षडंगी। जदि आपण को पाखरे मेधा अच्छी, आपण कठिन परिश्रम करुछंती एवं से उत्तरदायित्व निजे मुंडौछंती प्रतिश्रुतिबद्धता एवं प्रतिबद्धतार सहित जे हँ मु जितिबी, ताहले आपणकर स्वप्नर डेणारे उड़ाण भरी पारिबे। ए कथा एथिपई सामना को आसीछि जेतेबेले सर्वभारतीय सिविल सर्विस परीक्षार रिजल्ट आसीछि, सेठी ओडिया पिलामानंकर दबदबा मध्य देखिवा को मिलिछि एवं सर्वकालीन रेकर्ड कहा जाउछि जे 16 जन ओडिसार पिला एठी तांकर दबदबा जाहिर करिछंति एवं सर्वभारतीय परीक्षा सर्वकालीन रेकर्ड एवं ओडिया पिला बाजीमात मध्य करिछंति एवं प्रथम रैंक को यदि आपण देखिबे टॉपर रैंक को सेठी श्रुति शर्मा टॉपर होउछंति उत्तर प्रदेश रे जने झियो एवं फर्स्ट 4 रैंक 4 जन झियो अछंति एवं ये जो 685 भितर जदि ओडिसार पिलांकर कथा देखिबे जे प्रथम 100 जन रे 4 जन को पोजीशन मिलिछि। 52तम स्थान रे अंकुर दास अछंति, 63तम स्थान रे कार्तिक पाणिग्राही, 86 नंबर रे अछंति गौरव अग्रवाल एवं गौरव 2019 रे यूपीएससी पई प्रस्तुत करिछंति। सेबेले जदि देखिबे 99 नंबर रैंक रे तरुण पटनायक मालदा अछंति, 116 नंबर पोजीशन रे संभावी मिश्र, 199 नंबर रैंक रे पूजा साहू, 205 नंबर रे दुर्गा प्रसाद अधिकारी, 228 नंबर रे मयंक मिश्र एवं 232 नंबर रे विश्व विश्रुत त्रिपाठी अछंति। एमाने कृतकार्य होइछंति एवं सर्वभारतीय परीक्षा रे उत्तीर्ण होइछंति। किंतु प्रसंग होउछि जे जेबे जेबे रिजल्ट बाहरे एमति किछि आशाइंक मन भितरे ए स्वप्न बसा बांधे जे आमे भी केमती ए परीक्षा रे कृतकार्य हबु। आजि सेइमानक मुहर सुनिबा जे मु केमिति कृतकार्य हेली, मु केमिति मो स्वप्नर डेणारे उड़ाण भरी पारिली, या पछर कहानी या पछर ट्रिक कौन रही। प्रशिक्षक मध्य आम सहित रहिबे जे ए पिलामानकु ट्रेनिंग दियंती, ए पिलामानकु तांको लक्ष्यस्थल रे पहुंचिया पई जणे जणे उत्प्रेरक साजंती कहि परंती, जणे जणे मार्गदर्शक पथ प्रदर्शक साजंती एवं पाठ मध्य पढ़ांती। आमे आलोचना को सीधासळख आसीबा। मो सहित विश्व विश्रुत त्रिपाठी अछंती जे 232 नंबर रैंक रखिछंती, सौम्यरंजन प्रधान अच्छा 306 रैंक जे रखिंट, दुई जन को अभिनंदन जनईबी और स्वागत करी नंदीगोष्ठी कार्यक्रम को। मो सहित दीपक राउत अच्छा कलिंग आईएएस एकाडेमी फैकल्टी प्रशिक्षक पथ प्रदर्शक से मध्य सामिल अच्छा। सर आपन को स्वागत अभिनंदन जनाऊँ, आपणकर इनिट्यूट्र पिला सफलता पाई तीन जन को स्वागत। मु प्रथम आरंभ करी जे सौम्यरंजन निकटर जे 306 नंबर रैंक कृतकार्य होती, सौम्याबू जे पालनहड़ा भली एक जगार आपण निजे प्रिपरेशन करिसंती घरे रहिकि, जे आमे प्रारंभिक खबर आपण निकटरू पाइछु सेठु भी जणे कृतकार्य हो परिबो, सेठी आपण सफलतार लक्ष्यस्थल रे पहुंचिया पई साधन भी तयारी हो परिबो एवं सेठी साधना भी करि हेबो, एक प्रथम प्रतिक्रिया आपणकर कोन? धन्यवाद सर। प्रथमे तो बहुत खुशी लगुच कारण एटा मो जेजे बापा स्वप्न थी आईएएस आसवाप तेणु प्रथम बहुत खुशी लगुच पालहड़ा भाई जगार सेमती किसी ना। एक्चुअली मुझी जे मोर गोटे प्राथमिक शिक्षा था से सरस्वती शिशु विद्या मंदिर पालहड़ स्टार्ट होता आती गुरुजी गुरु मान छा मो हाईस्कल प्रदीप दास सर चिन्मय गुरुजी सातमी सर मत बहुत गाइड कर एक्चुअली बहुत भल गुरुजी गुरु मान सहित मिसी जोड़ा मत डेभलप कराइटा पिला दिन को जोड़ा मुझे टेन्थ रे भी भल मार्क रखी प्रिपेरेसन टाइम मत एक्चुअली परफेक्ट गाइडेन्स मिली। प्रथम मुझे दीपक राव सर को मो दिल से धन्यवाद करवाक चाहिए, सर मत बहुत गाइड कर मोर फर्स्ट स्टार्टिंग प्रिपेरेसन टाइम रही। ता छा उत्कल प्रगति ग्रुप जोटा आम ओडिशा सफिंग सिविल सर्वेंट्स मैंने क्रिएट करते हैं आशीष पांडा सर, बेंगराज पांडा सर, पतरुका मैम, अभिषेक सर, सुशांत सर, अमिया सर, स्मारक सर, मुझे भी हृदय धन्यवाद देवा चाहिए। सर सर मैंने बिजी स्केड्यूल रू भी समय बाहर करके कोविड टाइम रे आम ओडिशा पिला मानक गाइड करते जो रिमोट एरिया जानपारे तेणु मुझे कह सर भल मेन्टर्स
ଭଲ ଗାଇଡ୍ସ ମାନଙ୍କ ପାଇଁ ହିଁ ମୁଁ ଏଇ ଜାଗାକୁ ପହଞ୍ଚି ପାରିଛି। ଏଥିରେ ସ୍ଥାନର କିଛି ସେମିତି କିଛି ନାହିଁ, ଯେହେତୁ ମୁଁ ଗାଇଡ୍ ଭଲ ଥିଲି ସେଥିପାଇଁ ଏଇଟା ପସିବଲ। କିନ୍ତୁ ଯୋଉଠି ବି ରହିଲେ ଆଜିକା ଦିନରେ ସମ୍ଭବ କି, ବା ଏଇ ଯୋଉ ଯଦି ଆପଣ ପ୍ରିପାରେସନର ଟ୍ରେଣ୍ଡକୁ ଦେଖିବେ, ଇଏ ପ୍ରିପାରେସନର ଟ୍ରେଣ୍ଡ ବଦଳୁଛି କି ଧୀରେ ଧୀରେ ଆପଣ କହିବେ କି? ନିଶ୍ଚିତ ଭାବରେ ସାର୍, ସାର୍ ଆପଣ ଯଦି 10 ବର୍ଷ ପୂର୍ବର କଥା ଭାବିବେ ତେବେ ଏଇଟା ନର୍ମାଲ ପରସେପ୍ସନ ଥିଲା ଯେ ଦିଲ୍ଲୀ ଯାଇକି ହିଁ ଆମକୁ ଅଫଲାଇନ୍ କୋଚିଂ ସେଣ୍ଟର ଆଡମିସନ କରିକି ପ୍ରିପାରେସନ କରିବାକୁ ପଡେ। କିନ୍ତୁ ଏବେ କଣ ହେଉଛି, ଡେମୋକ୍ରାଟାଇଜେସନ ହେଇଯାଇଛି ପ୍ରିପାରେସନ ର। ଏବେ ଅନଲାଇନ୍ କୋଚିଂ ଦ୍ୱାରା ଆପଣ ଆପଣଙ୍କର ଯୋଉଟା ବେସିକ୍ ଷ୍ଟଡି ଜେନେରାଲ ଷ୍ଟଡିଜ୍ ପାଇଁ ଆମେ ଯୋଉଟା କରୁ ସେଇଟା ଘରେ ବି ବସିକି ପଢିପାରିବୁ। ଅପସନାଲ ପାଇଁ ବି ଆପଣ ବେଟର ସ୍ପେଶାଲ କୋଚିଂ ତ ନେବା ବେଟର, ଫିର୍ ବି ସେଇଟା ବି ଆମକୁ ଅନଲାଇନ୍ ଆଭେଲେବଲ ହେଉଛି। ଟେଷ୍ଟ ସିରିଜ୍ ର ଇଭାଲୁଏସନ୍ ବି ଅନଲାଇନ୍ ହେଉଛି। ତା ଛଡା ଇଣ୍ଟରଭ୍ୟୁ ଗାଇଡାନ୍ସ ତ ଆମେ ଯାଇକି ଫାଇନାଲି ଅଫଲାଇନ୍ ହିଁ ନେବା ଦରକାର ଦେଖିଲେ। କିନ୍ତୁ ଅଫକୋର୍ସ ପୁରା ପ୍ରିପାରେସନ ର 80% ପାର୍ଟ ଆପଣ ଅନଲାଇନ୍ ହିଁ କରିପାରିବେ। ପାଞ୍ଚଟି କାରଣ ଜାଣିବା ପାଇଁ ଚାହିଁବି ବା ପାଞ୍ଚଟି ପଏଣ୍ଟ ଜାଣିବା ପାଇଁ ଚାହିଁବି ଯେଉଁଥିପାଇଁ ଆପଣ ଏ ସର୍ବଭାରତୀୟ ପରୀକ୍ଷାରେ କୃତକାର୍ଯ୍ୟ ଲାଭ କରିଛନ୍ତି, କଣ ସେ ପାଞ୍ଚଟି ଫ୍ୟାକ୍ଟର? ପ୍ରଥମ ଫ୍ୟାକ୍ଟର ହେଉଛି ଆତ୍ମବିଶ୍ୱାସ। ନିଜ ଭିତରେ ଆତ୍ମବିଶ୍ୱାସ ଓ ଆତ୍ମପ୍ରତ୍ୟୟ ଥିଲେ ଆପଣ ନିହାତି କୃତକାର୍ଯ୍ୟ ହୋଇପାରିବେ। ଦ୍ୱିତୀୟ ଜିନିଷ ହେଲା ସବୁବେଳେ ଇନ୍ସପାୟାର୍ଡ଼ ଏବଂ ମୋଟିଭେଟେଡ଼ ରହିବା। ଯେତେ ବି ଆପଣଙ୍କ ପାଇଁ ଟେନସନ୍ ଆସୁ ଯାହା ବି ହେଉ, ଆପଣ ଯାହା ହେଲେ ବି ନିଜକୁ ସମ୍ଭାଳିକି ଆପଣ ସେଇଠି ପରୀକ୍ଷା ଦେବା ପାଇଁ ସେଇଭଳିଆ ମାନସିକତା ରହିବା ଦରକାର, କାରଣ ଆପଣ ସମସ୍ତଙ୍କ ସହିତ କମ୍ପିଟ୍ କରୁଛନ୍ତି। ତୃତୀୟଟି ମୁଁ କହିବି ଯେ ଆପଣ କେବଳ ତଥ୍ୟ ଏଇସବୁ ଖାଲି ନେଇକି ଉତ୍ତରି ଦେବାଟା ଏଇଟା ଗୋଟେ ପରୀକ୍ଷା ନୁହଁ। ଏଇ ପରୀକ୍ଷାଟା ଚାହେଁ ଆପଣଙ୍କୁ ଆପଣ କେମିତି ଆନାଲିସିସ୍ କରିପାରୁଛନ୍ତି, ଆପଣଙ୍କର ଠିକ୍ ଭାବରେ ଆନାଲିଟିକାଲ ହେଇକି ତାର ରୁଟ୍ ଜିନିଷଟା କ'ଣ ପ୍ରୋବ୍ଲେମ କାହିଁକି ହେଉଛି ଏବଂ କ'ଣ ସଲ୍ୟୁସନ୍ ବା ସମସ୍ୟାର ସମାଧାନ ଆପଣ ଦେଇପାରୁଛନ୍ତି, ଏଇ ପରୀକ୍ଷା ସେଇଆ ହିଁ ଖୋଜେ। ତେଣୁ ସେଇ ଜିନିଷ ପରୀକ୍ଷା କ'ଣ ଖୋଜୁଛି ସେଇ ଜିନିଷଟା ଆପଣ ଜାଣିବା ଦରକାର। ଚତୁର୍ଥ ମୁଁ କହିବି ଆପଣ ଡାଇନାମିକ୍ ରହିବା ଦରକାର, କାରଣ ଆମର ସବୁବେଳେ ସମୟଟା ପରିବର୍ତ୍ତନଶୀଳ, ସମୟରେ କ'ଣ ଆଜି କ'ଣ ଖବର ଘଟୁଛି ଏବଂ କାଲି ସେଇଟା ପରିବର୍ତ୍ତନ ହୋଇଯାଇଥିବ, ତେଣୁ ଆପଣ ସବୁବେଳେ ସମୟରେ କ'ଣ ଚାଲିଛି ସବୁ ଜିନିଷକୁ ତର୍ଜମା କରିକି ତାର ଉପରେ ଗୋଟେ ଓପିନିଅନ୍ ଫର୍ମ କରିବା ନିହାତି ଦରକାର ଆବଶ୍ୟକ। ଏବଂ ପଞ୍ଚମରେ ମୁଁ କହିବି ଆପଣ ଡେଡିକେସନ ନିଷ୍ଠାର ସହ ଏବଂ ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତା ସହିତ ପାଠ ପଢ଼ିବେ। ବେଶୀ ସମୟ ପଢ଼ିବା ଆଦୌ ଆବଶ୍ୟକ ନୁହଁ, ଅଳ୍ପ ସମୟ ଯେତିକି ବି ସମୟ ମିଳିବ ଆପଣଙ୍କୁ ସେହି ସମୟରେ ଆପଣ ସ୍ମାର୍ଟ ୱାର୍କ କରିକି ଆପଣ ପାଠଟା ପଢ଼ିବେ ଏବଂ ନିଶ୍ଚିତ କୃତକାର୍ଯ୍ୟ ହେବେ। କିନ୍ତୁ ଗୋଟିଏ କଥା ଥାଏ ସମସ୍ତଙ୍କ ମନ ଭିତରେ, କିଛି ଲୋକ ଭାବନ୍ତି ବହୁତ କଷ୍ଟ, ଇଏ ଗୋଟେ ରକେଟ୍ ସାଇନ୍ସ, ତାକୁ ଭେଦି ହେବନି, କିଛି ଲୋକ ଆତ୍ମବିଶ୍ୱାସୀ ଲୋକ ହେବ ସବୁକିଛି ହେବ, ଇଏ କଥା ଭାବିକି ମଧ୍ୟ ଆଗକୁ ବଢ଼ନ୍ତି ଏବଂ କ୍ରାକ୍ କରନ୍ତି। ଆପଣ ଯେଉଁ ସମୟକୁ ନେଇକି କହିଲେ ଯେ କ'ଣ ପରିଶ୍ରମ କରିବାର ଆବଶ୍ୟକତା ଅଛି ଏବଂ ତାର ଯେଉଁ ତରିକାଟି ବା ଟ୍ରିକି ଜିନିଷଟି ସେ ବ୍ୟାକରଣଟି କ'ଣ? ସେଇ ଜିନିଷଟା ମୁଁ କହିବି ଯେ ମୁଁ ମଧ୍ୟ ବହୁତ ପରିଶ୍ରମ କରିଛି, ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ନୁହଁ, ମୁଁ ଆଗରୁ ମଧ୍ୟ ବିଫଳତା ଦେଖିଛି। ଏବଂ ଦୁଇଟା ଭିତରେ ମୁଁ ଯେଉଁ ଡିଫରେନ୍ସଟା କହିବି, ମୁଁ ପୂର୍ବରୁ ବହୁତ ପରିଶ୍ରମ କରିଥିଲି କିନ୍ତୁ ଏଇଥରକ ସେତିକି ପରିଶ୍ରମ କରିବାର ମୋର ସେତିକି ସ୍କୋପ୍ ନଥିଲା, କାରଣ ମୁଁ ସର୍ଭିସରେ ଥିବା ସମୟରେ ଅଧିକାଂଶ ସମୟ ପ୍ରିପାରେସନ୍ କରିଛି, ତ ସେଇ ସମୟଟା ମିଳେ ନାହିଁ ସେତିକି। ତ ସେଇ ଯାହା ବି ସମୟ ମିଳେ ସେଇ ସମୟ ଭିତରେ ଆପଣଙ୍କ ଅଳ୍ପ ସମୟ ଭିତରେ ଅଧିକ ଜିନିଷଟାକୁ ସମୟକୁ ସଦୁପଯୋଗ କରିକି ଅଧିକ ଜିନିଷ କେମିତି ପଢ଼ିପାରିବେ ଏବଂ ତାର ମଲ୍ଟି ଡାଇମେନ୍ସନାଲି ତାକୁ ପଢ଼ିବେ, କେବଳ ସେଇ ଜିନିଷଟାକୁ ଗୋଟିଏ ସିଙ୍ଗଲ ପର୍ସପେକ୍ଟିଭରେ ପଢ଼ିବେ ସେଇ ଜିନିଷଟା ସେତେ ଫଳଦାୟକ ହେବ ନାହିଁ। ତାକୁ ବହୁତ ପ୍ରକାର ତାର ସେଇ ଜିନିଷଟା କିଭଳି ଭାବରେ ତାର ଐତିହାସିକ ବିବରଣୀ, ତାର ସେ କେଉଁ ବ୍ୟାକଗ୍ରାଉଣ୍ଡରେ ସେ ଜିନିଷଟା ଇଭଲ୍ଭ ହେଲା, ତାର ରାଜନୈତିକ ଦୃଷ୍ଟିକୋଣ କ'ଣ, ତାର ସାମାଜିକ ଦୃଷ୍ଟିକୋଣରୁ, ତାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ, ତାକୁ ସବୁ ପ୍ରକାର ଆଙ୍ଗେଲରେ ତର୍ଜମା କରିବେ। ତାପରେ ଆପଣ ତାର ସଲ୍ୟୁସନ୍ ଦେବେ, କ'ଣ ମୁଁ କରିପାରିବି, ମାନେ ନିଜର ଗୋଟେ ଓପିନିଅନ୍ ଏବଂ ସଲ୍ୟୁସନ୍ ସବୁ ଜିନିଷ ଦେବେ। ତ ସେଇ ଜିନିଷ ପାଇଁ ଗୋଟେ ସ୍ମାର୍ଟ ୱାର୍କ ଦରକାର। ରାଦର ଦେନ୍ ମୁଁ କହିବି UPSC ଯାହା ଚାହୁଁଛି ସେଇଟା ଆପଣ ବୁଝିବାକୁ ପଡ଼ିବ ଏବଂ ସେ ଅନୁସାରେ ଆନ୍ସର ଦେବେ, ନଟ୍ କି ଆପଣ ଯାହା ଇଚ୍ଛା ଯାଇକି ସେଇଟା ଲେଖିଦେଲେ ସେଇଠି ମାର୍କ ମିଳେ ନାହିଁ। ଓକେ,
ଡାଇନାମିକ୍ ହେବେ, ଯୁଗ ଉପଯୋଗୀ ହେବେ ଏବଂ ଟ୍ରେଣ୍ଡ ଯେତେବେଳେ ବଦଳୁଛି ଆପଣ ବି ବଦଳିବାକୁ ପଡ଼ିବ। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଦୀପକ ସାର୍, ଆପଣଙ୍କୁ ବି ଅଭିନନ୍ଦନ। ଶୁଣିଲେ ବିଶ୍ୱ ବିଶ୍ରୁତ କହିଲେ, ସୌମ୍ୟ ମଧ୍ୟ କହିଲେ ଯେ ଯେକୌଣସି ଜାଗାରୁ ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରିହେବ। ମୂଳ ମନ୍ତ୍ର କ'ଣ ଆପଣ ଦେଖୁଛନ୍ତି ଆଜିକାର ଦିନରେ, ବର୍ତ୍ତମାନର ସମୟରେ ଯେତେବେଳେ ଆମେ 2022ରେ ପହଞ୍ଚନ୍ତି, ମୂଳ ମନ୍ତ୍ର କ'ଣ? ଜଣେ ଇଚ୍ଛା କରୁଛି କେମିତି ଆଗକୁ ବଢ଼ିପାରିବ, କେଉଁ ସମୟରୁ ତା ମାଇଣ୍ଡ ଭିତରୁ ଏଇଟା ପଶିବା ଦରକାର ଯେ ମୁଁ UPSC ଯିବାର ଅଛି ବା କ୍ରାକ୍ କରିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଥ୍ୟାଙ୍କ ୟୁ ସାର୍, ଆଣ୍ଡ କଂଗ୍ରାଚୁଲେସନ୍ ଟୁ ଅଲ୍ ଦ ଷ୍ଟୁଡେଣ୍ଟସ୍ ଯେଉଁମାନେ କି ଆମର ଏଇ ସିଭିଲ୍ ସର୍ଭିସ୍ ଏକ୍ଜାମ୍କୁ କ୍ରାକ୍ କରିଛନ୍ତି। ଏଇଟା ଗୋଟେ ଏକ୍ଜାମ୍ ଯେଉଁଟାକି ଆମର ଅଲ୍ ଇଣ୍ଡିଆ ସ୍ତରରେ ହେଉଛି। ଆଜି ବହୁତ ଓଡ଼ିଶାର ପିଲା ଯେଉଁ କୃତକାର୍ଯ୍ୟ ହୋଇଛନ୍ତି ଏଥିପାଇଁ, ତ ଫାର୍ଷ୍ଟ ମୁଁ କହିବି ଯେ ବର୍ତ୍ତମାନ ଆମର ସମୟ ବଦଳି ଯାଇଛି। 1990 90s ଯେଉଁଭଳିଆ ଆମର ଷ୍ଟ୍ରାଟେଜି ଥିଲା, 2022 ବେଳକୁ ସେ ଷ୍ଟ୍ରାଟେଜି ପୁରା ଚେଞ୍ଜ ହୋଇଯାଇଛି। ଏଇଟା ହେଉଛି 4G 5G ସମୟ, ଯେଉଁଥିରେ କି ପ୍ଲେଣ୍ଟିଲି ଆଭେଲେବୁଲ ଅନଲାଇନ୍ ସୋର୍ସରେ ଆପଣ ସବୁକିଛି ପାଇପାରିବେ, କିନ୍ତୁ ଗୋଟେ ପ୍ରପର ମେଣ୍ଟରସିପ୍ରେ କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ, କେଉଁ ଡିରେକ୍ସନରେ ଯିବାର ଅଛି, ଗୋଟେ ଷ୍ଟ୍ରାଟେଜି। ମୁଁ ସୌମ୍ୟଙ୍କ କଥା କହିବି, ଯେମିତିକି ସୌମ୍ୟ ଜଣେ ବିଲଙ୍ଗ କରୁଛନ୍ତି ପାଲଲହଡ଼ାରୁ, କି ଆମର ବହୁତ ପିଲା ଯେଉଁମାନେ କି ରୁରାଲ ଏରିଆରୁ ରହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଆଜି ଆମର ଡିଜିଟାଲ ଯେଉଁ ରିସୋର୍ସ ମିଳୁଛି, ତ ସେଇ ଡିଜିଟାଲ ରିସୋର୍ସରେ ସେମାନେ ପ୍ରପର ମେଣ୍ଟରସିପ୍ରେ ଆଜି ସକ୍ସେସଫୁଲ ହୋଇପାରିଛନ୍ତି। ଇଭିନ୍ ଇଫ୍ ଆପଣ ଦେଖିବେ ପ୍ରିଭିୟସ୍ଲି ଯେତେବେଳେ OS ରେଜଲ୍ଟ ବାହାରିଥିଲା, ଯେଉଁ ରାଙ୍କ 3 ଆମର ରହିଲେ ରଶ୍ମି, ରହିଲେ କି ରାଙ୍କ 9 ରହିଲେ ଆମର ଆୟୁଷ, ଏମାନେ ସମସ୍ତେ ଯେତେବେଳେ କୋଭିଡ ସମୟ ଥିଲା ସେତେବେଳେ ସେମାନଙ୍କ ପାଖରେ ଗୋଟେ ଫିଜିକାଲ ଇନଷ୍ଟିଚ୍ୟୁଟ୍ ଯାଇକି ପ୍ରିପେୟାର ହେବା ପାଇଁ ସମୟ ନଥିଲା, ତ କେମିତି ଅନଲାଇନ୍ ଥ୍ରୋରେ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ସେମାନେ ପ୍ରିପେୟାର କରିକି ଗୋଟେ ପ୍ରପର ମେଣ୍ଟରସିପ୍ରେ ସେମାନେ ସକ୍ସେସଫୁଲ ହୋଇପାରିଛନ୍ତି। ଆଉ ସିଭିଲ ସର୍ଭିସ ଗୋଟେ ଆମର ଯେ ଏକ୍ଜାମ୍, ଆ ପାଇଁ ପ୍ରଥମେ ଆମେ ଗୋଟେ ମାଇଣ୍ଡସେଟ୍ କରିବା ଦରକାର ଯେ ଆଇ କ୍ୟାନ୍ ଡୁ ଇଟ୍। କେବେ ସେ ମାଇଣ୍ଡସେଟ୍ଟା ଆପଣଙ୍କ ମନ ଭିତରେ ଆସିବା ଦରକାର ଯେ ଆପଣ UPSC ପାଇଁ ପ୍ରିପେୟାର କରିବେ ବା ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରିବେ। ତ ସେଇ ଯେଉଁ ମାଇଣ୍ଡ ସେଟ୍ ଆମର, ଯେମିତି ସୌମ୍ୟଙ୍କ ସାଙ୍ଗରେ ମୋର ତ ବହୁତ କ୍ଲୋଜଲି ଆମେ ଜାଣିଛେ ସୌମ୍ୟଙ୍କୁ, ତ ସୌମ୍ୟ ଯେତେବେଳେ ଆସିଥିଲେ ଜଷ୍ଟ ପ୍ରିପେୟାରସନର ଆଇ ଥିଙ୍କ 3-4 months ପୂର୍ବରୁ ସେ ଷ୍ଟାର୍ଟ କରିଥିଲେ, କିନ୍ତୁ ପ୍ରପର ଗାଇଡ଼ାନ୍ସ ଆଉ କ'ଣ ପଢ଼ିବାର ଅଛି, ଗୋଟେ ଫୋକସ୍ ୱେରେ ଯଦି ପଢ଼ିବେ, ଆପଣ ପ୍ରପର ଷ୍ଟ୍ରାଟେଜିରେ ପଢ଼ିବେ, ତାହେଲେ ଏକ୍ଜାମ୍କୁ ଆପଣ କ୍ରାକ୍ କରିପାରିବେ। ମୁଁ କହିବି ଯେ ଓଡ଼ିଶାରେ ଯେତେ ପିଲା ଅଛନ୍ତି, ପ୍ରଥମେ ଆଗ ଗୋଟେ ମାଇଣ୍ଡ ସେଟ୍ କରିବା ଦରକାର ଯେ ହଁ ମୁଁ କରିପାରିବି, ଗୋଟେ ସାହସ, ଯେମିତି ବିଶ୍ୱ କହୁଥିଲେ ଗୋଟେ ପେସେନ୍ସ, ଗୋଟେ ଡେଡିକେସନ୍, ଆଉ ଗୋଟେ ଆମର ନିଜ ଉପରେ ଭରସା ରହିବା ଦରକାର ଯେ ମୁଁ କରିପାରିବି। ସେଇଟା ପ୍ରଥମେ ସ୍ୱପ୍ନ ଦେଖିବା ଆଗ ପ୍ରଥମେ ଦରକାର, ଆଉ ସେ ସ୍ୱପ୍ନକୁ କେମିତି ସାକାର କରାଯିବ, ତ ତା ପାଇଁ ଏଫର୍ଟ ଦେବା ଦରକାର। ଗୋଟେ 1.5 ବର୍ଷର ଗୋଟେ ସମୟ, ଗୋଟେ କନଷ୍ଟାଣ୍ଟଲି ମୋଟିଭେଟ୍, ନିଜକୁ ନିଜେ ମୋଟିଭେଟ୍ କରିକି ସେଇ ସ୍ୱପ୍ନରେ ଯାଇକି ପହଞ୍ଚିବା ପାଇଁ ତମକୁ ଆମକୁ ଗୋଟେ ନିଜର କନଷ୍ଟାଣ୍ଟଲି ଏଫର୍ଟ ନିହାତି ରହିବା। ମୁଁ ଖାଲି ସୌମ୍ୟଙ୍କୁ ଏଇ କଥା ପଚାରିବି ଯେ ସୌମ୍ୟ, ବର୍ତ୍ତମାନ ସମୟରେ ଗୋଟେ ଧାରଣା ପହଞ୍ଚିଛି ଯେ ଓଡ଼ିଆ ମିଡିୟମରେ ପଢ଼ିଲେ ବିଶେଷ କିଛି ହେଇପାରିବନି। ଆପଣ କହୁଛନ୍ତି ଆପଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଛନ୍ତି ଏବଂ ଆପଣଙ୍କର ସଫଳତାର ସିଡ଼ି ଚଢ଼ିଛନ୍ତି। ଆପଣ କୁହନ୍ତୁ, ଜଣେ ଓଡ଼ିଆ ମିଡିୟମ ପିଲା ହିସାବରେ ଆପଣଙ୍କୁ କିଛି ଅସୁବିଧା ହେଇଛି କି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ, ଏବଂ ସଫଳତାର ଏକ୍ସ ଫ୍ୟାକ୍ଟରଟି ଆପଣଙ୍କର କ'ଣ, ଯେଉଁ ଅଦୃଶ୍ୟ ଫ୍ୟାକ୍ଟର ଆପଣଙ୍କୁ ଆଜି ଏ ସଫଳତା ଦେଇଛି? ସାର୍, ଆକ୍ଚୁଆଲି ମୁଁ ଯେତେବେଳେ 2019 ଗ୍ରାଜୁଏସନ୍ ପରେ ପ୍ରିପାରେସନ୍ କରିବାକୁ ଷ୍ଟାର୍ଟ କରିଥିଲି, ସେତେବେଳେ ଆମ ପାଲଲହଡ଼ାରୁ ହିଁ ଜଣେ ଅଲରେଡି ସିଭିଲ ସର୍ଭିସେସ୍ରେ ଅଛନ୍ତି, IPS ଅଛନ୍ତି, ସମାଲିନ ଶୁଭଦର୍ଶିନୀ ମ୍ୟାମ୍, ମୁଁ ତାଙ୍କୁ ପଚାରିଥିଲି ଦିଦି ମୁଁ କ'ଣ ପଢିବା ଷ୍ଟାର୍ଟ କରିବି ଏବେ। ସେ କହିଥିଲେ 6th class ହିଁ NCERT ପଢ, ଓଡ଼ିଆ ମିଡିୟମ ପିଲା, ତୁ ବେସିକ ଟର୍ମିନୋଲୋଜି ଫାର୍ଷ୍ଟ ପ୍ରଥମେ ଜାଣ, ତାପରେ ଯାଇକି ନେକ୍ସଟ କିଛି ମାନେ କୋଚିଂ ମ୍ୟାଟେରିଆଲ ପଢିବୁ, ତାହେଲେ ବୁଝିପାରିବୁ। ଆଉ ସେଇଟା ଗୋଟେ ବହୁତ ରାଇଟ୍ ଗାଇଡେନ୍ସ ଥିଲା। ମୁଁ 6th class ହିଁ NCERT ଷ୍ଟାର୍ଟ କରିଥିଲି, 6th to 12th ଫାର୍ଷ୍ଟ NCERT ପଢିବା, ତାଦ୍ୱାରା କ'ଣ ହୁଏ, ଆମ ଲାଙ୍ଗୁଏଜ୍ ବ୍ୟାରିୟର ଯୋଉଟା ଥାଏ ସେଇଟା ରହେ। NCERT ଯୋଉଟା ଲେଖା ହେଇଛି ବହୁତ ପ୍ଲେନ୍ ଲାଙ୍ଗୁଏଜ୍ ଲେଖା ହେଇଛି, ଏକ୍ସପର୍ଟ ମାନେ ଲେଖିଛନ୍ତି, ଆଉ ବହୁତ ଇଜି ଟୁ ଅଣ୍ଡରଷ୍ଟାଣ୍ଡ, ସେଇଟା ଗୋଟେ କନେକ୍ଟ କରିଦିଏ ଆମ ଲାଙ୍ଗୁଏଜ୍ ବ୍ୟାରିୟର। ତାପରେ ଧୀରେ ଧୀରେ ପ୍ରିପାରେସନରେ, ଯେମିତିକି ମୁଁ କହିଲି ଆପଣଙ୍କୁ, ଯେମିତି ରାଇଟ୍ ଗାଇଡେନ୍ସ ମତରେ ମିଳିଥିଲା ରାଇଟ୍ ଟାଇମ୍ରେ, ମୋତେ ମୋ ମେଣ୍ଟର୍ସ ମାନେ ବହୁତ ବଢିଆ ଦିଗ୍ଦର୍ଶନ ଦେଇଥିଲେ, ଠିକ୍ ସମୟରେ ହିଁ କ'ଣ ପଢିବାର ଅଛି, ବହୁତ ପିନ୍ ପଏଣ୍ଟର୍ସ କରିକି, ଯେମିତିକି ଦୀପକ ସାର୍ ସେ ସାର୍ଙ୍କର ମୁଁ ଗୋଟିଏ ଜିନିଷକୁ ବହୁତ ଆଡ଼ର୍ କରେ, ସାର୍ ଓଡ଼ିଆରେ ହିଁ ମ୍ୟାକ୍ସିମମ୍ ଜିନିଷକୁ ବୁଝାନ୍ତି। ତାପରେ ମୁଁ ଦେଖିଥିଲି ଆମ ଓଡ଼ିଶାର ହିଁ ଯେତେବେଳେ ସେ ରିସର୍ଭେଣ୍ଟ ସେମାନେ ଅଛନ୍ତି, ସେମାନେ ଏଇ ବ୍ରିଜକୁ କନେକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ସୌମ୍ୟ
ସାର୍ ଷ୍ଟ୍ରାଟେଜି ପ୍ରଥମେ ତ ମାଇଣ୍ଡରେ କ୍ଲିୟର ରହିବା ଦରକାର ଯେ ଆମ ପରୀକ୍ଷାର ଯେହେତୁ 3 ଷ୍ଟେଜ୍ ଅଛି ପ୍ରିଲିମ୍ ମେନ୍ ଆଉ ଇଣ୍ଟରଭ୍ୟୁ ତା ପାଇଁ ପ୍ରିପାରେସନ୍ ଷ୍ଟ୍ରାଟେଜି ବି ଟିକେ ଅଲଗା ଅଲଗା ରହିବ ପ୍ରଥମେ ପ୍ରିଲିମ୍ସ କ'ଣ ରିକ୍ୱାର୍ କରେ ଯେ ଆପଣ ପ୍ରଥମେ ସବୁ ବେସିକ୍ ସୋର୍ସେସ୍ କୁ କଭର କରୁଛନ୍ତି କରେଣ୍ଟ ଆଫେୟାର୍ସ କୁ ଭଲସେ ପଢିଛନ୍ତି ତା ସହିତ ବହୁତ ସାରା ଟେଷ୍ଟ ସିରିଜ୍ ଦେଇଛନ୍ତି ଆଉ ସବୁଠୁ ବେଶୀ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟା ଫ୍ୟୁଚର ଆସ୍ପିରାଣ୍ଟସ୍ ମୁଁ କହିଦେଉଛି ସେଇଟା ହଉଛି ପ୍ରିଭିୟସ କ୍ୱେଶ୍ଚନ୍ର ଆନାଲିସିସ୍ ଅପ୍ସନ୍ ବାଇ ଅପ୍ସନ୍ ସେମିତି କଲେ ଏଇଟା ହଉଛି ପ୍ରିଲିମ୍ ଷ୍ଟ୍ରାଟେଜ୍ ତାପରେ ମେନ୍ ଷ୍ଟ୍ରାଟେଜି କ'ଣ ଆମେ ଯାହା ପଢିଛନ୍ତି ତାକୁ ଆମେ 3 ଘଣ୍ଟା ଭିତରେ ଲେଖିବା ତାକୁ ଭଲସେ ଲେଖିବା ପଏଣ୍ଟ ୱାଇଜ୍ ଲେଖିବା ଯେମିତି ଯିଏ ପଢିବେ ପ୍ରଫେସରଙ୍କୁ ଭଲ ଲାଗିବ ତାପରେ ଇଣ୍ଟରଭ୍ୟୁ ବେଳେ ଆମେ ଆମ ଯୋଉଟା ଆନ୍ସର୍କୁ କ୍ଲିୟରଲି ଆଉ ଲଜିକାଲି ଆମେ ତାଙ୍କ ସାମ୍ନାରେ କହିବା ଉପସ୍ଥାପନ ସାର୍ ଏଇଟା ହିଁ ଥିଲା ପ୍ରିପାରେସନ୍ ଷ୍ଟ୍ରାଟେଜି ଓକେ ବିଶ୍ୱ ବିଶ୍ରୁତ ମୁଁ ଖାଲି ଇଣ୍ଟରଭ୍ୟୁ ଷ୍ଟେଜ୍ଟା କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କ'ଣ ଆପଣଙ୍କୁ ପଚାରିଥିଲେ ଇଣ୍ଟରଭ୍ୟୁ ଷ୍ଟେଜ୍ରେ କେମିତି ଆପଣ ତାର ଉତ୍ତର ଦେଇଥିଲେ ମୋତେ ମୋର ସର୍ଭିସ୍ ଏକ୍ସପିରିଏନ୍ସ ବିଷୟରେ ବହୁତ ପଚାରିଥିଲେ ମୁଁ ପୂର୍ବରୁ ଆଡ଼ିସନାଲ୍ ତହସିଲଦାର କୃଷ୍ଣ ପ୍ରସାଦ ଥିଲି ତ ମୋତେ ଚିଲିକା ହ୍ରଦ ବିଷୟରେ ପଚାରିଥିଲେ ଆଉ କ'ଣ କ'ଣ ସମସ୍ୟା ତମେ ସେଇଠି ଫେସ୍ କରିଛ କେବେ ପ୍ରେସର ଆସିଛି କି ନାହିଁ ଏଇଭଳି ଅନେକ ଜିନିଷ ପଚାରିଥିଲେ ପରେ ସେ ମୋତେ ଓଡ଼ିଶାର ଆଦିବାସୀ କଲଚର ଉପରେ ଏବଂ ଓଡ଼ିଶାର ଆଦିବାସୀଙ୍କର କାହିଁକି ସେ ବ୍ୟାକୱାର୍ଡ଼ ଅଛନ୍ତି କ'ଣ କରାଯାଇପାରିବ ଫରେଷ୍ଟ ରାଇଟ୍ସ ଆକ୍ଟ ବିଷୟରେ ମୋତେ ପଚାରିଥିଲେ ଏବଂ ମୋତେ ମୋର ଯେହେତୁ ଗ୍ରାଜୁଏସନ୍ NIT ରାଉରକେଲାରେ ଇଲେକ୍ଟ୍ରୋନିକ୍ସରେ ଥିଲା ସେ ମୋତେ ସେମିକଣ୍ଡକ୍ଟରରେ କାହିଁକି ଆମର ସର୍ଟେଜ୍ ଅଭାବ ଅଛି ଭାରତରେ ଏବଂ କାହିଁକି ଆମେ ମ୍ୟାନୁଫ୍ୟାକ୍ଚରିଂ କରିପାରୁନୁ ସେଇ ଜିନିଷ ବିଷୟରେ ବି ପଚାରିଥିଲେ ଏବଂ ଓଡ଼ିଶାର ଓଭରଅଲ୍ ଇକୋନୋମିକ୍ ସିଚୁଏସନ୍ ବିଷୟରେ ଅନେକ କ୍ୱେଶ୍ଚିନ୍ ପଚାରିଥିଲେ କିନ୍ତୁ ଏଇଠି ବିଶ୍ୱ ଆଉ ଗୋଟେ କଥା ଆସିବ ଯେ ଆପଣଙ୍କ ସିଲାବସ୍ ଭିତରେ ବହୁତ କିଛି କଥା ଥାଏ ଆପଣଙ୍କର ପାଠ ବା ଆପଣଙ୍କ ପ୍ରିଲିମ୍ ମେନ୍ ଭିତରେ ରହେ କିନ୍ତୁ ଇଣ୍ଟରଭ୍ୟୁ ଷ୍ଟେଜ୍ ପାଇଁ ଆପଣମାନେ କେମିତି ପ୍ରସ୍ତୁତ ହୁଅନ୍ତି ଆପଣ ଯେମିତି କହିଲେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ସେମିକଣ୍ଡକ୍ଟର ସର୍ଟେଜ୍ ଚିଲିକା ହ୍ରଦ ଏସବୁ ଜିନିଷ ପଚାରିଲେ କିନ୍ତୁ ଆପଣ ନିଜକୁ କେମିତି ପ୍ରସ୍ତୁତ କରିକି ଯାଇଥିଲେ ଯେ ମୁଁ ଏଇ ଇଣ୍ଟରଭ୍ୟୁ ଷ୍ଟେଜ୍ରେ ଆଗକୁ ବଢ଼ିବି ବା ପାସ୍ କରିବି ବୋଲି ମୁଁ ଇଣ୍ଟରଭ୍ୟୁ ଷ୍ଟେଜ୍ରେ ପ୍ରଥମେ ତ ମୁଁ ମୋ ଭିତରେ ଗୋଟେ କନଫିଡେନ୍ସ ଥିଲା ଯେ ମୁଁ ଇଣ୍ଟରଭ୍ୟୁ କ୍ଲିୟର କରିପାରିବି କିନ୍ତୁ ମୁଁ ତଥାପି ବହୁତ ଗାଇଡ଼ାନ୍ସ ମଧ୍ୟ ନେଇଛି ମୁଁ ବଲାଙ୍ଗୀରର ଆମର କଲେକ୍ଟର ସାର୍ଙ୍କ ନିଜେ ମୋତେ ଗାଇଡ଼ାନ୍ସ ଦେଇଛନ୍ତି ଏବଂ ସିନିୟର୍ସ ଯାହାର ଏକ୍ସପିରିଏନ୍ସ ଆଗରୁ ଅଛି ସେମାନେ ମଧ୍ୟ ମୋତେ ଗାଇଡ଼ାନ୍ସ ଦେଇଛନ୍ତି ମୁଁ ଗୋଟିଏ ମକ୍ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲି କିନ୍ତୁ ବେଶୀ ଦେଇନି କେବଳ ଗୋଟିଏ ମକ୍ ଇଣ୍ଟରଭ୍ୟୁ ଦେଇଥିଲି ଦିଲ୍ଲୀରେ ଏବଂ ମୁଁ ଭାବୁଛି ଏବଂ ଅନ୍ୟାନ୍ୟ ସିନିୟର ଲୋକଙ୍କଠୁ ମଧ୍ୟ ଗାଇଡ଼ାନ୍ସ ନେଇଛି ସେମାନଙ୍କର ଯେଉଁ କନଫିଡେନ୍ସ ଦେଇଛନ୍ତି ତା ଯୋଗୁଁ ମୁଁ ଭଲରେ ଆନ୍ସର୍ ଦେଇପାରିଛି ଓକେ ଦୀପକ ସାର୍ ମୁଁ ଯେମିତି ପଚାରୁଥିଲି ଇଣ୍ଟରଭ୍ୟୁ ଷ୍ଟେଜ୍ର ମନ୍ତ୍ର ପ୍ରକୃତରେ କ'ଣ କିଛି କଥା ହୁଏତ ଆପଣଙ୍କୁ ଆସିପାରେ ନ ଆସିପାରେ ଆପଣ ତାକୁ କେମିତି ରିପ୍ଲାଏ ଦେବେ ଏସବୁ ଜିନିଷ ବାବଦରେ କ'ଣ ପିଲାମାନଙ୍କୁ ଆପଣ ପଥ ପ୍ରଦର୍ଶନ କରିଥାନ୍ତି ସାର୍ ଦେଖନ୍ତୁ ଯେମିତି ଇଣ୍ଟରଭ୍ୟୁରେ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ପ୍ରୋଫାଇଲ୍ ତ ଯେଉଁଟା ଆପଣଙ୍କର ଟୋଟାଲ୍ ଆଜି ଯାଏ କ'ଣ କ'ଣ ଆଚିଭମେଣ୍ଟ ଅଛି ଆପଣଙ୍କର ଏଜୁକେସନ୍କୁ ନେଇକି କରେଣ୍ଟ ରିଲେଟେଡ଼୍ ଯେଉଁ ସବଜେକ୍ଟ ଗୁଡ଼ାକ ଟପିକ୍ ଗୁଡ଼ାକ ଅଛି ନ୍ୟାସନାଲ୍ ହେଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଯାହା ଯାହା ଟପିକ୍ ଅଛି ତା ଉପରୁ ଆମର ପଚରାଯାଉଛି ଆଉ ଆପଣଙ୍କର ଯେଉଁ ହବି ଉପରେ ଆପଣଙ୍କର କ୍ୱେଶ୍ଚିନ୍ ପଚରାଯାଉଛି ତ ସିମିଲାର୍ଲି ଆପଣଙ୍କର ପ୍ରୋଫାଇଲ୍କୁ ପ୍ରଥମେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ୍ ଏବାଉଟ୍ ୟୁ ଆପଣ ପୁରା ପରଫେକ୍ଟ ୱେରେ ଆପଣ ପ୍ରିପେୟାର ହେବା ଦରକାର ତ ସେଇ ରିଲେଟେଡ଼୍ ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ପଡ଼ିବ କି ଯାହା ବି ଆପଣଙ୍କୁ ପଚରାଯିବ ତ ଆପଣଙ୍କ ପାଖରେ ଗୋଟେ ଥରୋ ଆନ୍ସର୍ ରହିବା ଦରକାର ସୋ ଦ୍ୟାଟ୍ କି ଆପଣ ଗୋଟେ ମାନେ ଆପଣଙ୍କ ପଏଣ୍ଟଟା ଗୋଟେ ବେଟର ୱେରେ ରଖିପାରିବେ ଯେମିତିକି ଆମେ ସୌମ୍ୟଙ୍କ କେସ୍ରେ ଆମେ ବହୁତ 2-3 ମକ୍ ଇଣ୍ଟରଭ୍ୟୁ ଅଲରେଡ଼ି କରିଥିଲୁ ଆଣ୍ଡ ଆମେ କନଫିଡେଣ୍ଟ ଥିଲୁ କି ସୌମ୍ୟ ଡେଫିନେଟ୍ଲି ଆମର ଫାଇନାଲ୍ ରାଙ୍କ୍ ଲିଷ୍ଟରେ ଆସିବେ ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଆମେ କହୁଛୁ ଯେ ଇଣ୍ଟରଭ୍ୟୁ ଯେଉଁଟାକି ଫାଇନାଲ୍ ଟଚ୍ ଅଫ୍ ଯେଉଁଟାକି ନିହାତି ଆପଣ ନିଜ ଉପରେ ଯାହା ଆପଣଙ୍କର ଆଜି ଯାଏ ଟିଲ୍ ଦ ସ୍କୁଲ ଟାଇମ୍ରୁ ଧରିକି କଲେଜରୁ ଧରିକି ପ୍ରିପାରେସନ୍ ଇଞ୍ଜିନିୟରିଂରୁ ଧରିକି ସବୁ ଆପଣ ଗୋଟେ ପରଫେକ୍ଟ ୱେରେ ନିଜ ବିଷୟରେ ଗୋଟେ ପ୍ରିପେୟାର ହେବେ ଯେଉଁଟାକି ଫାଇନାଲ୍ ରାଙ୍କ୍ ଯେଉଁ ଆମର ଇଣ୍ଟରଭ୍ୟୁରେ ଆପଣଙ୍କୁ ହେଲ୍ପ କରିବ ଏବଂ ଆପଣଙ୍କର କନଫିଡେନ୍ସ ମଧ୍ୟ ସେଥିରେ ଦିଶୁଥିବା ଦରକାର ଯେ ଆପଣ କେତେ କନଫିଡେନ୍ସ ଅଛନ୍ତି ସୌମ୍ୟ ଏଇଠି ମୁଁ ପଚାରିବା ପାଇଁ ଚାହିଁବି ଯେ ନୂଆ ଯେଉଁମାନେ ଇଚ୍ଛା କରୁଛନ୍ତି UPSC କ୍ରାକ୍ କରିବେ UPSC ବଜେଇବେ ସେମାନଙ୍କୁ ଆପଣ କ'ଣ ମନ୍ତ୍ର ଦେବେ ଜଣେ କୃତକାର୍ଯ୍ୟ ହୋଇଥିବା ସଫଳତା ଲାଭ କରିଥିବା ପିଲା ହିସାବରେ ବା ପରୀକ୍ଷାର୍ଥୀ ହିସାବରେ
ସାର୍ ପ୍ରଥମେ ଆମ ଓଡ଼ିଶାର ଯେତେ ଜଣ ବି ଆସ୍ପିରାଣ୍ଟ ଅଛନ୍ତି ମୁଁ ତାଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ଆପଣ ଯେଉଁ ଏରିଆରେ ବିଲଙ୍ଗ କରୁଥିଲେ ବି କେବେ ଏଇଟା ଭାବିବେ ନାହିଁ ଯେ ଆମେ କୋଉ ସ୍କୁଲରେ ପଢିଛୁ କି ବ୍ୟାକଗ୍ରାଉଣ୍ଡ କ'ଣ ଅଛି ପରୀକ୍ଷା ଆମ ପାଇଁ କଷ୍ଟ ପରୀକ୍ଷାକୁ କେବେ କଷ୍ଟ ଭାବିବେ ନାହିଁ ଆଉ ଷ୍ଟାର୍ଟିଂ କଲାବେଳେ ସବୁବେଳେ ବେସିକ୍ରୁ ଷ୍ଟାର୍ଟ କରିବେ ଯେଉଁଥିରେ ଆପଣ କନଫିଡେଣ୍ଟ ନାହାନ୍ତି ଯେଉଁ ବିଷୟରେ ତାକୁ ବାରମ୍ବାର ପଢିବେ ଆଉ ସବୁଦିନ କଣ୍ଟିନ୍ୟୁଅସଲି ପରିଶ୍ରମ କରିବେ ଜେନେରାଲି ଆପଣ ଯଦି ଜଣକୁ 2 ଘଣ୍ଟା ବି ପରିଶ୍ରମରୁ ଷ୍ଟାର୍ଟ କରୁଛନ୍ତି ଧୀରେ ଧୀରେ 4 ଘଣ୍ଟା 6 ଘଣ୍ଟା ଏମିତି ପରିଶ୍ରମ କରିବେ ପରୀକ୍ଷା ବେଳେ ନିହାତି 6ରୁ 8 ଘଣ୍ଟା ପରିଶ୍ରମ ଦରକାର ପଡିବ କିନ୍ତୁ ସବୁଦିନ ପରିଶ୍ରମ କରିବେ ଅନଲାଇନ୍ ଫ୍ରି ମେଟେରିଆଲ୍ସ ବହୁତ ଆଭେଲେବଲ୍ ଅଛି ରେପୁଟେଡ୍ କୋଚିଂ ସେଣ୍ଟର ଦିଲ୍ଲୀର ଯେଉଁମାନେ ଫ୍ରିରେ ହିଁ ମେଟେରିଆଲ୍ ପ୍ରୋଭାଇଡ୍ କରୁଛନ୍ତି ଆଉ ଯେମିତି କହିଲେ ମେଣ୍ଟର୍ସ ଗାଇଡାନ୍ସ ଆଉ ପ୍ରିଭିୟସ୍ ଟପର୍ସ ଫର୍ ଟପ୍ କିନ୍ତୁ ସିଲାବସରେ ସମୟ ଯିବା ଏବଂ ନା ପୁରା ପୋଥି ପୁରା ସବୁ ଜାଣିବାର ଆବଶ୍ୟକତା ଅଛି ନା ସିଲାବସ ତାକୁ କେତେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଫଣ୍ଡା କ୍ଲିୟର ଏସବୁ କଥା ଗୁଡିକ କଣ ହଁ ସାର୍ ଦେଖନ୍ତୁ ପ୍ରଥମେ ଯେମିତି କହନ୍ତି ଏନସିଇଆରଟି ଆଉ ବେସିକ ବୁକ୍ସ ସେଥିରୁ କରିଲେ ନିଜର ଫଣ୍ଡାମେଣ୍ଟାଲ କ୍ଲିୟର ତାପରେ କରେଣ୍ଟ ଆଫେୟାର୍ସ ଯୋଉଟା ବେସିକ ବୁକ୍ ତ ଲିମିଟେଡ୍ ହିଁ ଅଛି ତାକୁ ଲିମିଟେଡ୍ ହିଁ ପଢିବା କଥା ଗୋଟିଏ ସୋର୍ସ ହିଁ ରଖିବା ପାଇଁ କହନ୍ତି ଜେନେରାଲି ଟପର୍ସ ନାହିଁ ତାକୁ ହିଁ ଫଲୋ କରିବା କଥା ଆଉ କରେଣ୍ଟ ଆଫେୟାର୍ସ ପାଇଁ କରେଣ୍ଟ ଆଫେୟାର୍ସକୁ ବି ଲିମିଟେଡ୍ ରଖିବା କଥା ଫର ଏକ୍ସାମ୍ପଲ ମୁଁ କେବଳ ରିଜନର ହିଁ PT365 ଆଉ MAN365 ଫଲୋ କରିଥିଲି ମୁଁ ମୋ କରେଣ୍ଟ ଆଫେୟାର୍ସ ମେଟେରିଆଲକୁ ଆଉ ଲିମିଟେଡ୍ ଜିନିଷକୁ ବାରମ୍ବାର ରିଭାଇଜ୍ କରିବା ଦ୍ୱାରା କନଫିଡେନ୍ସ ବିଲ୍ଡ ହେବ ଆଉ ତା ଛଡ଼ା ଟେଷ୍ଟ ସିରିଜ୍ ଦେଲେ ହିଁ ଆପଣଙ୍କ କନଫିଡେନ୍ସ ବିଲ୍ଡ ହେବ କାରଣ ସେଇଟା ହିଁ ଆପଣଙ୍କୁ ଯାଇକି ଫାଇନାଲ ପରୀକ୍ଷା ହଲ୍ରେ କରିବାକୁ ଅଛି ତେଣୁ ଟେଷ୍ଟ ସିରିଜ୍ ଉପରେ ବି ବହୁତ ଭଲ ଥିଲେ ଆପଣଙ୍କୁ କଣ ପଚାରିଥିଲେ ଇଣ୍ଟରଭ୍ୟୁରେ ସାର୍ ଇଣ୍ଟରଭ୍ୟୁରେ ପ୍ରଥମେ ମୁଁ ଏବେ ଓଏସ୍ ଟ୍ରେନିଂ ରିଜର୍ଭ ଅଫିସର ଅଛି ସୁନ୍ଦରଗଡ଼ ଜିଲ୍ଲାରେ ସେଥିପାଇଁ ମୋତେ ପ୍ରଥମେ ପଚାରିଥିଲେ ସୁନ୍ଦରଗଡ଼ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କ ବ୍ରିଜ୍ ଷ୍ଟେରେ ଆପଣ କ'ଣ ମାର୍କ ରଖିଛନ୍ତି ତାର ଜିଓଗ୍ରାଫି ଇକୋନୋମି କଲଚର ଉପରେ ତାପରେ ପଚାରିଲେ ଆପଣଙ୍କୁ ଯଦି ରେସ୍ପନ୍ସିବିଲିଟି ଦିଆଯିବ ତେବେ ଆପଣ କ'ଣ ଚେଞ୍ଜେସ୍ ଆଣିପାରିବେ ଆଉ ଓଡ଼ିଶା ବିଷୟରେ ପଚାରିଲେ ଆମ ଓଡ଼ିଶାରେ ଆପଣଙ୍କୁ ମାନେ ଆମ ଗଭର୍ଣ୍ଣମେଣ୍ଟ କୋଉ କ୍ଷେତ୍ରରେ ଭଲ ପରଫର୍ମ କରୁଛି ବୋଲି ଆପଣଙ୍କୁ ଲାଗୁଛି ଆମ ସିଏମ୍ ଏତେ ପପୁଲାର କାହିଁକି ଆଉ ଏଇଟା ପଚାରିଲେ କୋଭିଡ୍ ମ୍ୟାନେଜମେଣ୍ଟ ଆମେ କେମିତି କଲେ ଓଡ଼ିଶାରେ ତା ଛଡ଼ା ମୋର ୱାର୍କ ଯୋଉଟା ଥିଲା ଅଟୋମୋବାଇଲ୍ କମ୍ପାନୀ ହିରୋ ମୋଟର ଉପରେ ଯୋଉଟା ହରିୟାଣାରେ ସେଥିରେ ମୋତେ ପଚାରିଲେ ଆପଣ ସର୍ଭିସ୍ କ'ଣ ସବୁ ଶିଖିଲେ ସେଥିରେ ଲେବର ଲସ୍ କେମିତି କ'ଣ ହେବା ଦରକାର ଏମିତି ସବୁ ଜିନିଷ ପଚାରେ ଓକେ ବିଶ୍ୱ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏ ଯେଉଁ ବର୍ତ୍ତମାନ ସମୟର ପରୀକ୍ଷା ବା ବର୍ତ୍ତମାନ ସମୟରେ ଯେମିତି ସଫଳତା ପିଲାମାନେ ହାସଲ କରୁଛନ୍ତି ଓଡ଼ିଆ ପିଲା ଅଧିକ କୃତକାର୍ଯ୍ୟ ହାସଲ କରୁଛନ୍ତି ସର୍ବକାଳୀନ ରେକର୍ଡ ଆହୁରି ବି ସଂଖ୍ୟା ବଢ଼ିବ ଏ ଆଶା ସମସ୍ତଙ୍କର ରହିଛି ତା ପାଇଁ କ'ଣ ଆବଶ୍ୟକତା ଅଛି କ'ଣ ସାଧନ ଦରକାର ଓଡ଼ିଶାରେ ମୁଁ ପ୍ରଥମେ କହିବି ଯେ ଆମ ଓଡ଼ିଶା ପିଲାଙ୍କର ବହୁତ ଦକ୍ଷତା ଅଛି ସେମାନେ ନିହାତି କୃତକାର୍ଯ୍ୟ ଆଗକୁ ଆହୁରି ଅଧିକ ହୋଇପାରିବେ କିନ୍ତୁ ମୁଁ କହିବି ଯେ ଆମର ଯେଉଁ ପ୍ରକାର ନେଟୱାର୍କିଂ ବା ଧର ମୁଁ ଆଗରୁ ବିଫଳ ମଧ୍ୟ ହୋଇଛି କିନ୍ତୁ ମୁଁ କାହିଁକି ବିଫଳ ହେଉଛି ଏବଂ କ'ଣ ସେ ଯେଉଁ ଗାଇଡ଼ାନ୍ସଟା ସେଇଟା ସହଜରେ ଆମର ଏଠି ମିଳିପାରେ ନାହିଁ ସେଇ ଯେଉଁ ନେଟୱାର୍କିଂଟା ବୋଧହୁଏ ଓଡ଼ିଶାରେ ସେଇଭଳିଆ UPSC କଲଚରଟା ଆସିନାହିଁ ଯେଉଁଭଳି ଆପଣ ଦେଖନ୍ତୁ ଦିଲ୍ଲୀରେ କି ବାଙ୍ଗାଲୋର କି ହାଇଦ୍ରାବାଦ ସେହିସବୁ ଅଞ୍ଚଳରେ ଯେଉଁଭଳି ଭାବରେ ଲୋକଙ୍କର ଗୋଟେ କ୍ରେଜ୍ ଅଛି ଏବଂ ଲୋକ ପରସ୍ପର ସହିତ କଥାବାର୍ତ୍ତା ହେଇକି ସେ ବହୁତ କିଛି ସଜାଡ଼ି ଦିଅନ୍ତି ଆମର ସେଇ ଜିନିଷଟା ହେଇପାରି ନାହିଁ ସେଇ ଜିନିଷଟା ହେଲେ ମୁଁ ନିଶ୍ଚିତ ଯେ ଆମର ଆହୁରି ଅଧିକ ପିଲା ବାହାରିବେ ଏବଂ କୃତକାର୍ଯ୍ୟ ହେବେ ଓକେ ଦୀପକ ସାର୍ ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି କ'ଣ କହିବା ପାଇଁ ଚାହିଁବେ ଅଧିକରୁ ଅଧିକ ପିଲା ଚେଷ୍ଟା ମଧ୍ୟ କରୁଛନ୍ତି କିଛି ବିଫଳ ହେଉଛନ୍ତି କିଛି ଜଣ ପଡ଼ିକି ପୁଣି ଉଠିକି ସଫଳତା ମଧ୍ୟ ପାଉଛନ୍ତି ସେମାନଙ୍କ ପାଇଁ କ'ଣ କହିବେ ନିଶ୍ଚିତ ଭାବରେ ଯେମିତି ବିଶ୍ୱ କହୁଥିଲେ ଯେ ଓଡ଼ିଶାରେ ପିଲାମାନଙ୍କ ମଧ୍ୟରେ ବହୁତ ଦକ୍ଷତା ଅଛି ଗୋଟେ ପ୍ରପର୍ ମୁଁ କହିବି ଯେ ଗାଇଡ଼ାନ୍ସ ଯଦି ସେମାନଙ୍କୁ ମିଳିବ କେଉଁ ୱେରେ ପଢ଼ିବାର ଅଛି କେଉଁ ସୋର୍ସରୁ ପଢ଼ିବାର ଅଛି କ'ଣ ପଢ଼ିବାର ଅଛି କ'ଣ ପଢ଼ିବାର ନାହିଁ ତ ଯଦି ଗୋଟେ ପ୍ରପର୍ ମେଣ୍ଟରସିପ୍ ମିଳେ ଆଉ ଗୋଟେ ଆମର କନଷ୍ଟାଣ୍ଟ ଏଫର୍ଟ ଆଉ ଗୋଟେ ସେଲ୍ଫ ମୋଟିଭେସନ୍ ନିହାତି ରହିବା ଦରକାର କାରଣ ଏଇଟା ଗୋଟେ 1.5 ବର୍ଷର ଏକ୍ଜାମ୍ ଏମିତି ନାହିଁ କି ବ୍ୟାଙ୍କିଂ SSC ଭଳିଆ ଏକ୍ଜାମ୍ ଯେଉଁଟାକି 1 ଫେଜ୍ରେ ସପୋଜ୍ ହେଇଯାଉଛି ଏଇଟା ଗୋଟେ ପ୍ରିଲିମ୍ ମେନ୍ ଇଣ୍ଟରଭ୍ୟୁ 3ଟା ଫେଜ୍ ଯେଉଁଟାକି ଆପଣଙ୍କର ସେଲ୍ଫ କନଫିଡେନ୍ସ ଆଉ ସେଲ୍ଫ ମୋଟିଭେସନ୍ ନିହାତି ଦରକାର ପ୍ରତି ମୋମେଣ୍ଟରେ ଲାଗିବ କି ହେବନି ବୋଲି ସେଇଠି ଯଦି ଆପଣ କମ୍ବ୍ୟାକ୍ କରିପାରିଲେ ସେଇ ଡିଫିକଲ୍ଟ ଫେଜ୍କୁ କ୍ରସ୍ କରିପାରିଲେ ଡେଫିନେଟ୍ଲି ଆପଣ ସକ୍ସେସ୍ ପାଇଯିବେ ଆଉ ଆଗାମୀ ଦିନରେ ଆମେ ଡେଫିନେଟ୍ଲି ଦେଖୁଛୁ ଓଡ଼ିଶାରୁ ଅଧିକରୁ ଅଧିକ ପିଲା ସକ୍ସେସଫୁଲ୍ ହେବ କାହିଁକି ଏବେ ସମୟ ଚେଞ୍ଜ ହେଇଯାଇଛି ବର୍ତ୍ତମାନ ଆମର 4G 5G ର ଯୁଗ ଡିଜିଟାଲ ମାଧ୍ୟମରେ ଅଲ୍ ଇଣ୍ଡିଆରେ ଯାହା ବି ଯେଉଁଠି ବି ରିସୋର୍ସ ପିଲାମାନେ ଫଲୋ କରିପାରୁଛନ୍ତି କିନ୍ତୁ ଗୋଟେ ପ୍ରପର୍ ମେଣ୍ଟରସିପ୍ ଆଉ ଗାଇଡ଼ାନ୍ସ ଯେଉଁଟା ଆମର ଆଗରୁ ନଥିଲା ଧୀରେ ଧୀରେ ବର୍ତ୍ତମାନ ଆମର ସେଇ UPSCର କଲଚର
ଆଉ ଓଡ଼ିଶାରେ ଅଲରେଡି ସେଇଟା ଆମର ବୁମ୍ ହେଲାଣି ଆଉ ଡେଫିନେଟଲି ଆଗାମୀ ଦିନରେ ବହୁତ ପିଲା। ମୁଁ ଖାଲି ସୌମ୍ୟଙ୍କୁ ଏଇ କଥାଟି ପଚାରିକି କାର୍ଯ୍ୟକ୍ରମ ସାରିବି। ସୌମ୍ୟ, ସୋସିଆଲ ମିଡିଆ ଡିଷ୍ଟ୍ରାକ୍ଟ କରେ, ଆପଣ ମୋବାଇଲ ତ ସାଧନ, ଆପଣ ସେଠୁ ମ୍ୟାଟେରିଆଲ ମିଳୁଛି ବା ଅନଲାଇନ୍ର ସାଧନରୁ, କିନ୍ତୁ ସୋସିଆଲ ମିଡିଆ ୟୁଜ୍ ତା ଭିତରେ କରିଥିଲେ କି କେବେ? ନା ସାର୍, ଆକ୍ଚୁଆଲି ମୁଁ ଟେଲିଗ୍ରାମ, ଯୋଉମାନେ ୟୁପିଏସସି ପ୍ରିପାରେସନ ବି କରନ୍ତି ଜେନେରାଲି ସେମାନେ ଟେଲିଗ୍ରାମ ୟୁଜର ଥାନ୍ତି। ଟେଲିଗ୍ରାମରେ ବହୁତ ସାରା ୟୁପିଏସସିର ମେଟେରିଆଲ ଫ୍ରିଲି ଆଭେଲେବଲ ହେଇଯାଏ, ବହୁତ ସାରା ଗ୍ରୁପ ବି ଥାଏ। ମୁଁ ମହାରାଷ୍ଟ୍ରର ଆଇଏଏସ୍ ଅଛନ୍ତି ସାର୍, ଯୋଗେଶ ପାଟିଲ ସାର୍, ତାଙ୍କର ବି ଟେଲିଗ୍ରାମ ଗ୍ରୁପ ଥିଲା, ମୁଁ ତାକୁ ଜଏନ୍ କରିଥିଲି, ଯୋଉଥିରେ କି ମୁଁ ବହୁତ ସାରା ମେଟେରିଆଲ ଫ୍ରିରେ ପାଇପାରିଥିଲି। ତେଣୁ ହଁ, ମିଡିଆର ତ ବହୁତ ରୋଲ ରହୁଛି। ମିଡିଆ ହିଁ ଏବେ ଏଇ ଗ୍ୟାପକୁ ବ୍ରିଜ କରୁଛି ଯୋଉଟା ଅଫଲାଇନ୍ ଆଉ ଅନଲାଇନ୍ ପ୍ରିପାରେସନ ଭିତରେ ଅଛି। ତେଣୁ ହଁ, ସେଇଟା ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ସୋସିଆଲ ମିଡିଆ ଯଦି କହିବେ, ତେବେ ମୁଁ ପ୍ରିପାରେସନ ଟାଇମ୍ରେ ଅଲମୋଷ୍ଟ ସୋସିଆଲ ମିଡିଆ ୟୁଜ୍ କରିନି, କେବଳ ହ୍ୱାଟ୍ସଆପ୍ ହିଁ ୟୁଜ୍ କରୁଥିଲି ଆଉ ୟୁଟ୍ୟୁବ୍ ହିଁ ୟୁଜ୍ କରୁଥିଲି। କିନ୍ତୁ ଜେନେରାଲି ସୋସିଆଲ ମିଡିଆ ମୁଁ ୟୁଜ୍ କରେ। ମୁଁ ଫିଲ୍ କରିଥିଲି ଯେ ମୋତେ ସୋସିଆଲ ମିଡିଆରୁ ଦୂରରେ ରହିଲେ ମୁଁ ବେଶୀ ଭଲ କନ୍ସେଣ୍ଟ୍ରେଟ୍ କରିପାରିବି, ଆଉ ଏଇଟା ମେ ବି ଅନ୍ୟମାନଙ୍କ ପାଇଁ ଅଲଗା ହେଇପାରିବ। କନ୍ସେଣ୍ଟ୍ରେସନ ଡିଷ୍ଟ୍ରାକ୍ଟ କରେ ଏବଂ ସେଥିପାଇଁ ଆପଣ ଏଇ କିଛି ଜିନିଷ ଯାହା ଦରକାରୀ ତାକୁ ୟୁଜ୍ କରିଥିଲେ। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଦୀପକ ସାର୍ଙ୍କୁ, ବିଶ୍ୱବିଶ୍ରୁ ତ୍ରିପାଠୀ, ସୌମ୍ୟରଞ୍ଜନ ପ୍ରଧାନ, ଯିଏ ସଫଳତା ହାସଲ କରିଛନ୍ତି, ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଆଶା କରିବି ଆଗାମୀ ଦିନରେ ଓଡ଼ିଶାରୁ ଆହୁରି ଅଧିକରୁ ଅଧିକ ପିଲା କୃତକାର୍ଯ୍ୟ ହୁଅନ୍ତୁ, ଓଡ଼ିଶାର ନାଁ ମଧ୍ୟ ରଖନ୍ତୁ। କିନ୍ତୁ କ'ଣ ତା ପାଇଁ ଆବଶ୍ୟକତା ସେ ଦିଗରେ ସରକାର ବି ଚିନ୍ତା କରିବେ, ଯେଉଁମାନେ ପ୍ରଶିକ୍ଷକ ଅଛନ୍ତି ସେମାନେ ବି ମଧ୍ୟ ଏ ସମ୍ପର୍କରେ ମତ ମଧ୍ୟ ରଖୁଛନ୍ତି। ଶୁଭକାମନା ଜଣାଉଛି ପୁଣି ଥରେ ସୌମ୍ୟଙ୍କୁ ଏବଂ ସାର୍ଙ୍କୁ ମଧ୍ୟ ଶୁଭକାମନା ଜଣାଇବି, ବିଶ୍ୱବିଶ୍ରୁଙ୍କୁ ମଧ୍ୟ ଶୁଭକାମନା ଜଣାଇବି ଆଗାମୀ ସମୟ ପାଇଁ ଏବଂ ଆଗାମୀ କାର୍ଯ୍ୟ ଜୀବନ ପାଇଁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।